नमस्कार सांगମାନେ पिलादिने ଯେତେବେଳେ ବାପା ମୋଡ଼ିବାକୁ କୁହନ୍ତି ଯେ ପୁଅ ଟିକେ ଗୋଡ଼ ଘଷିଦେଲୁ ଟିକେ ମୋଡ଼ିଦେଲୁ ନେ ଟଙ୍କାଟା ଦେଉଛି ତୁ ମୋଡ଼ିଦେ, ସେତେବେଳେ ପିଲାମାନଙ୍କ ଭିତରେ କମ୍ପିଟିସନ୍ ହୁଏ ନେ ମୁଁ ମୋଡ଼ିଦେବି ତ ଘଷି ଦିଅନ୍ତି ବାପାଙ୍କୁ, ବାପା ଟଙ୍କାଟା ଦିଅନ୍ତି। ସେ ଟଙ୍କାଟାର ଯେଉଁ ଜିନିଷର ମାନେ ଭ୍ୟାଲ୍ୟୁ, ସେ 1 रुपीର ଯେଉଁ ଭ୍ୟାଲ୍ୟୁ ଥିଲା, ଆଜି ଏତେ ଟଙ୍କା ଇନକମ୍ କରିକି ସେ ଟଙ୍କାର ଭ୍ୟାଲ୍ୟୁ ନାହିଁ। ଅବଭିୟସ୍ କଥା, ଇନଫ୍ଲେସନ୍ ହେଉଛି, ସେ ଟଙ୍କାର ଭ୍ୟାଲ୍ୟୁ ରହିବ ବି ନାହିଁ। ତ ସେତେବେଳେ ଲାଗୁଥିଲା ସେ ଟଙ୍କାରେ ମୁଁ ଦୁନିଆ କିଣିଦେବି। ସ୍କୁଲକୁ ଯେତେବେଳେ ଯାଉ ବହୁତ କିଛି କିଣିଦେବାକୁ ଇଚ୍ଛା ହୁଏ ରାସ୍ତାରେ। ଟଙ୍କାଟା ମାନେ ଯେତେବେଳେ ବାପା ଦେଇଛନ୍ତି ବହୁତ କିଛି ଇମ୍ପୋର୍ଟାଣ୍ଟ। ଥରେ କ'ଣ ହେଲା, ମକରରେ ପିଲାମାନେ ଘରକୁ ଆସିଛନ୍ତି। ସେତେବେଳକୁ ପିଲା ବହୁତ ବଡ଼ ବଡ଼ ହେଇଗଲେଣି। ମକରରେ ପିଲା ଆସିଛନ୍ତି, ବାପା କହିଲେ ରାତିରେ କହିଲେ ପୁଅ କିଏ ଗୋଡ଼ ଘଷିଦେବ ମୋର। ପିଲା ସବୁ ବଡ଼ ହେଇଗଲେଣି, ମକରକୁ ସମସ୍ତେ ଏକାଠି ହୁଅନ୍ତି। ମୁଁ 100 ଟଙ୍କା ଦେବି, କିଏ ମୋଡ଼ିଦେବ। ପିଲାମାନେ ସବୁ ଚାକିରି ବାହାରେ ରହି କରୁଛନ୍ତି, ଆସିଛନ୍ତି ଗାଁକୁ। ତ ବଡ଼ ପୁଅ କହିଲା 100 ଟଙ୍କା 100 ଟଙ୍କାରେ କିଏ ମୋଡ଼ିବ ନାଇଁ। ହସ ମଜାରେ ସମସ୍ତେ କଥାବାର୍ତ୍ତା ହେଉଥାନ୍ତି। ବାପା ସେଠୁ କହିଲେ ହଉ ଠିକ୍ ଅଛି 100 ନାହିଁ ମୁଁ 500 ଟଙ୍କା ଦେବି, କିଏ ମୋ ଗୋଡ଼ ଘଷିଦେବ। ପିଲାମାନେ ଯେଉଁଠି 1,00,000 2,00,000 କମେଇଲେଣି, ସେଠି 500 1000 ତା ଆଗରେ କ'ଣ। ତଥାପି ସବୁ ସାଇଲେଣ୍ଟ ପଡ଼ିଗଲେ, ମାହୋଲଟା ପୁରା ଗୋଟେ ପ୍ରକାରର ସାଇଲେନ୍ସ ହେଇଗଲା। ତାପରେ ଗୋଟେ ସେକେଣ୍ଡ ଛାଡ଼ି ବାପା କହିଲେ ଠିକ୍ ଅଛି ଛାଡ଼, ମୁଁ 1000 ଟଙ୍କା ଦେବି। ବାପା ଟିକେ ଜାଣି ଶୁଣି କେମିତି ପଚାରିଲେ, ଦେଖିଆ କୋଉ ପୁଅ କହୁଛି ମୋଡ଼ିଦେବା ପାଇଁ। ତଥାପି ନୀରବତା। ବାପା ଟିକେ ସାଇଲେନ୍ସ ପଡ଼ିଗଲେ। ବୋଧେ ବାପାଙ୍କୁ ଟିକେ ଖରାପ ଲାଗିଲା, ଅବଭିୟସଲି ଲାଗିବ ନା। ଗଳା ରୁଦ୍ଧ କଣ୍ଠରେ ବାପା କହିଲେ ପିଲାମାନେ ତ କ'ଣ, ମୁଁ 10,000 ଦେବି, ମୋ ଗୋଡ଼ ଆଜି କିଏ ଘଷିଦେବ। ସାନ ପୁଅ କହିଲା 10,000 ବାପା କ'ଣ ଦେଲେ ମୁଁ ଘଷିଦେବୁ ଆମେ। 10,000 ଟଙ୍କାରେ କ'ଣ, ତମେ 10,000ରେ କ'ଣ ହେଇପାରିବ ଆଜିକା ଡେଟ୍। ଏତିକିବେଳେ ମା ସିଆଡ଼ୁ ରୋଷେଇ କରୁଥିଲେ, 9ଟା 9:30 ହେଇଥିବ। ମା ସିଆଡ଼ୁ ରୋଷେଇ କରୁଥିଲେ, ଉଠିକି ପଳେଇ ଆସିଲେ ଆଉ ନିଜେ ଘଷିଦେଲେ। ଆଉ କହିଲେ ଗୋଟେ କାମ କର ପିଲାମାନେ, ତମେ ବାପା ଦେଇ ଯେଉଁ 10,000 ଟଙ୍କା ଯାଚୁଛନ୍ତି, ତମେ ତାକୁ ନେଇକି ଟିକେଟ୍ କାଟ ଆଉ କାଲି ପଳାଅ। ଆଉ ଆର ମକରଠୁ ଆସିବା ଦରକାର ନାହିଁ। ଆର ମକରକୁ ଆମେ ଆଉ ରହିବୁନି ଘରେ, ଆମେ ବୁଲିବାକୁ ଯିବୁ। ସମୟ କେତେ ଚେଞ୍ଜ ହେଇଗଲା ନା, ଇକ୍ୱେସନ୍ କେତେ ଚେଞ୍ଜ ହେଇଗଲା। ଯେତେବେଳେ ବାପା ବୟସ୍କ ହେଇଯାଉଛନ୍ତି, ଏଜ୍ ହେଇଯାଉଛି, ସେତେବେଳେ ବାପାଙ୍କୁ ବୁଢ଼ା ବୋଲି, ବୋଉକୁ ବୁଢ଼ୀ ବୋଲି କହିକି ଲୋକ ସମ୍ବୋଧନ କରୁଛନ୍ତି। ସବୁ ଭୁଲି ଯାଉଛନ୍ତି, ଟଙ୍କା ଇନକମ୍ କଲେ ବାକି ପୁରୁଣା ସବୁ ସ୍ମୃତି ଭୁଲି ଯାଉଛନ୍ତି, ପୁରୁଣା ସବୁ କିଛି ଭୁଲି ଯାଉଛନ୍ତି। ଆଉ କେବଳ ଗୋଟେ ଜିନିଷକୁ ପ୍ରାୟୋରିଟି ଦେଉଛନ୍ତି, ସେଇଟା ହେଉଛି ଟଙ୍କା। ଠିକ୍ କଥା, ମଣିଷ ପାଖେ ଯେତେବେଳେ ଟଙ୍କା ନଥାଏ, ସେ ଭଗବାନଙ୍କୁ ଟଙ୍କା ଭିକ ମାଗେ। ଆଉ ଯେତେବେଳେ ମଣିଷ ପାଖେ ଟଙ୍କା ଆସିଯାଏ, ସେ ଭଗବାନଙ୍କୁ ଭୁଲିଯାଏ, ଆଉ ଏଇ ଟଙ୍କାକୁ ଭଗବାନ ବନେଇ ବସେ। ବାଃ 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 ପିଲାମାନେ, ବାଃ। ଜୟ ଜଗନ୍ନାଥ।